ମାନେ ଦେଖନ୍ତୁ ମହାନଦୀରେ କୁମ୍ଭୀର ଦେଖନ୍ତୁ କେତେ ବଡ଼ କୁମ୍ଭୀର। এই ଦେଖନ୍ତୁ କୁମ୍ଭୀର ଶୋଇଛି ମହାନଦୀ। ଆଉ ଏଇଟା ନୂଆପାଟଣା ବ୍ରିଜ ବାଟେ ଦେଇଗଲା ବେଳକୁ ସିଡ଼ିଏକୁ କୁମ୍ଭୀର ଶୋଇଛି ଦେଖନ୍ତୁ। ଏଇ ଥଣ୍ଟିଆ କୁମ୍ଭୀର ଜୁମ୍ ତ ହେଉନି ଭଲ ଲାଗି ଦେଖେ ଜୁମ୍ କରି ଦେଖୁ ଦେଖନ୍ତୁ କୁମ୍ଭୀର ହେଇ ମହାନଦୀରେ କୁମ୍ଭୀର ହବ। କେହି ବି ମହାନଦୀକି ଆସନ୍ତୁ ନାହିଁ। ମହାନଦୀରେ ପ୍ରବଳ ହେଇ କୁମ୍ଭୀର ଗୋଟେ ଶୋଇଛି କେତେ ବଡ଼ କୁମ୍ଭୀରଟା ଦେଖନ୍ତୁ। এই ব্রিজ উপরে দেখুন লোক সব ଠିଆ ହେଇକି ଦେଖୁଛନ୍ତି। ଦେଖିଲେ ତ କେହି ବି ଆସନ୍ତୁ ନାହିଁ।